ଆଜି ତ 76ତମ ସ୍ୱାଧୀନତା ଦିବସ ଆମେ ପାଳନ କରିସାରିଛେ। ଆମ କ୍ଲବର ସମସ୍ତ ମେମ୍ବର ଏଥିରେ ସହଯୋଗ କରି ମୁଁ ତଥାକଥିତ ଭାବେ ଏବଂ ବହୁତ ସୁରକ୍ଷିତ ଭାବରେ ସ୍ୱାଧୀନତା ଦିବସଟି ପାଳନ ହେଲା। ତା ସହିତ ସମସ୍ତ ମିଠା ଚକୋଲେଟ୍ ବିସ୍କେଟ୍ ସବୁ ଆରେଞ୍ଜମେଣ୍ଟ ହୋଇଥିଲା। ଆମର ତ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ଛୋଟ ଛୋଟ ପିଲାଙ୍କୁ ନେଇକି ଆରେଞ୍ଜମେଣ୍ଟ କରାଯାଇଥିଲା। ଆମର ସ୍କୁଲର ସବୁ ଶାନ୍ତି ଶୃଙ୍ଖଳାରେ ହେଲା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୋ ଭଉଣୀଦ୍ୱାରା ମୋର ବର୍ତ୍ତମାନ ପାଇଁ ବାହାରିଲୁ, ଆମ ଗାଁରେ ବର୍ତ୍ତମାନ ପାଇଁ ପତାକା ଉତ୍ତୋଳନ ହେବ, ଆଉ କିଛି ପିଲାଙ୍କ ପାଇଁ ଆରେଞ୍ଜମେଣ୍ଟ ହୋଇଛି ଆମ ତରଫରୁ। ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଦେଖିବେ କେମିତି ଆଜିର ଦିନରେ ଆମର ସେଲିବ୍ରେସନ୍ ହେଲା, କେମିତି ଦିନଟି କଟିଲା। ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି, ଏଠି ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେବ ବିସ୍କୁଟ୍। ଅନେଇଲୁ କେଉଁ ପିଲାମାନେ ସମସ୍ତେ ଆସିଗଲାଣି ବର୍ତ୍ତମାନ ପାଇଁ। ଆମର ଆୟୁଷ ଭଣଜା ଆମର ହାଇ କହୁଛି, କ'ଣ କହୁନ ପାଇଁ ଆମର ପତାକା ଉତ୍ତୋଳନ ଷ୍ଟାର୍ଟ ହୋଇଗଲା। ବର୍ତ୍ତମାନ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଆଉ ପିଲା ବହୁତ ଆସିପାରିଲେନି, ଆମେ ସବୁଦିନ ପିଲା ଆସନ୍ତି କାହିଁକି ନା ଏବର୍ଷ ଯେହେତୁ ବର୍ଷା ପାଗ, ସେଥିପାଇଁ ସାର୍ ଖେଳୁ କେବଳ ଆସି ପତାକା ଉତ୍ତୋଳନ କଲେ। ଆମ ଜିନ୍ଦାବାଦ। ଯେହେତୁ ବର୍ଷା ପାଗ, ସବୁ ପିଲା ଅଛନ୍ତି, ଗୋଟେ ଫଟୋ ଉଠେଇ ଚାଲୁନ ଯିବା। ଡିଷ୍ଟ୍ରିବ୍ୟୁସନ୍ କରାହେବ ସୁଇଟ୍ ଆଣ୍ଡ ବିସ୍କେଟ୍, ତାପରେ ଆମେ ସ୍କୁଲକୁ ଯିବୁ ଡାଇରେକ୍ଟ, ସେଠି ସବୁ ପିଲାଙ୍କୁ ବଣ୍ଟା ହେବ। ଆସନ୍ତୁ ଆମ ଗାଁ ସ୍କୁଲକୁ, ଏଇଟା ହେଉଛି ଆମର ଗାଁ ସ୍କୁଲ। ବର୍ତ୍ତମାନ ଆମ ଗାଁରେ ସ୍କୁଲରେ ଆମେ ପହଞ୍ଚିଛୁ, ସମସ୍ତେ ପହଞ୍ଚିଗଲାଣି, ମୋ ଭଉଣୀ ଦ୍ୱାରା ମୋର ବି ପହଞ୍ଚିଗଲାଣି। ବର୍ତ୍ତମାନ ପାଇଁ ଆମେ ଯିବା ଏବେ ସ୍କୁଲ ଭିତରକୁ। ସ୍କୁଲ ଭିତରେ ଆମର ଏବେ ଏ ସୁଇଟ୍ ଆଣ୍ଡ ବିସ୍କେଟ୍ ଚକୋଲେଟ୍ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ହୋଇଛି। ଭିଡ଼ିଓ ଛାଡ଼ିଦେବ ଛାଡ଼ିଦେବି ଏଠି ବର୍ତ୍ତମାନ ସମସ୍ତେ ଆସିଗଲାଣି, ତାଙ୍କର ସରିଲା ମାନେ ଆମେ ଡିଏସ୍ଏଲ୍ଆର୍ ଭଳିଆ ଏବେ ଆମର ଆସନ୍ତି ଯେଉଁଟି ଆମର ବଡ଼ ଭାଇ ଏ ରଶ୍ମି ଓ ଆଜି ଦିନଟା କେମିତି ଲାଗିଲା ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପୁରା ଦିନଟା ମଜା ଆସିଗଲା, ଆମେ ଯେମିତି ସ୍କୁଲରେ ପାଠ ପଢ଼ିଲୁ ସେଇ ଗୋଟେ ଅନୁଭୂତି ନେଇକିରି ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ବି ଆଜି ସ୍କୁଲରେ ପିଲାମାନଙ୍କୁ ଚକୋଲେଟ୍ ମିଠା ବିଭିନ୍ନ ପ୍ରକାର ବାଣ୍ଟୁଛୁ, ଗୋଟେ ଖୁସି ଲାଗୁଛି ବହୁତ। ଆଜି ସ୍କୁଲର ଦିନ ଆମେ ପାଠ ପଢ଼ୁ, ସେ ସ୍କୁଲରେ ଆଜି ଆମେ ପଢ଼ୁଛୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଲାଗିଥିବ ଆଇଛୁ। ହଁ କାଖବୁ ଆମର ଆଜି ଭାଷଣ ପୁରା ଅଲଗା କଲ୍ କରୁଛନ୍ତି ମ୍ୟାଡ଼ାମ୍, ଆମେ ଏବେ ବାହାରିଲୁ। ଇଏ ହେଲା ଆମର ସଭାପତି ପିଲାମାନଙ୍କୁ ସରିଲା ପରେ ପୂଜାପତ୍ର ଯିଏ ବର୍ତ୍ତମାନ ଯାଇ ତା ପୂର୍ବରୁ ଆମେ ଆମର କିଛି
बर्तमान आमर स्वाधीनता दिवस सेलिब्रेशन सरला आम तरफ जी भी संभव आम कमिटी तरफ आम पे जहाँ भी डिस्ट्रीब्यूशन करने कथा कलु आलन भी कलु से विषय आमर जी कि सबुतर आरेंजमेंटर जी मुख्य आमर रश्मि रंजन प्रधान सी किसी कहे हापी इंडिपेंडेंस डे आज तो 76वां स्वाधीनता दिवस आम पालन कर सारी आम क्लब समस्त मेम्बर एजोग कर तथाकथित भाव बहुत सुरक्षित भाव में स्वाधीनता दिवस पालन होगा सहित समस्त मीठा चॉकलेट बिस्किट सब आरेंजमेंट होता विभिन्न प्रकार आरेंजमेंट आम आप जो ब्लॉग देखते सी समस्त मीठार डोनर होते जेकि जिते मीठा लगी सब मीठार डोनर ता सहित बिस्किट पिला दिगला कहीं खुशी माहौल स्वाधीनता फ्रीडम बार जी कि गोटे पक्षी को जिते फ्रीडम दि जाए सीए उड़े विहंगे उड़े तार उड़ी उड़ी सी बसा छाड़ी उड़ी जाए जिते आम स्कूल सभापति होंगे प्रसन्न भाई सीए कि आज आरेंजमेंट केमी कौन थी से विषय में किसी कहे आमर तो आरेंजमेंट बहुत भल था छोट छोट पिला आरेंजमेंट कर आमर स्कूल सब शांति श्रृंखला है आमर जो गाँव पिलाने भी डाकि स्कूल पाँच पिलाने भी देशात्मा गीत गाई आउ खूब शखुला बहुत भल आरेंजमेंट हुए भले सब वर्ष हुए सब वर्ष आरेंजमेंट हुए भाव में सब वर्ष भाव में सब वर्ष हुए कि एथरक आम प्रसन्न भाई बहुत सहयोग कर दायित्व नहीं पुणी से आने तापर स्कूल रे मीठा बंटा कार्यक्रम रहा सब किसी दायित्व मुख्य प्रश्न रही गाँव पे बहुत सहयोग था आमर बटुआ बाबू कौन ठीक।